ହଁ ବନ୍ଧୁଗଣ, ଆଜି ଆମେ ସତ୍ସଙ୍ଗର ଗୁରୁତ୍ୱ ବିଷୟରେ କଥା ହେବା। ମହାଭାରତ ଯୁଦ୍ଧ ସମୟର କଥା। ଅର୍ଜୁନ ମଧ୍ୟ ଏହି ସମାନ ପ୍ରଶ୍ନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଆଉ ପ୍ରଶ୍ନ ଥିଲା, ପ୍ରଭୁ, ଆମେ ସମସ୍ତେ ତ ଜନ୍ମ ନେଉଛେ ଆଉ ଆମର କର୍ମ ପରେ ଆମେ ମୃତ୍ୟୁ ମଧ୍ୟ କରୁଛେ, ତ ଏଇ ସତ୍ସଙ୍ଗ, ଭଜନ, କୀର୍ତ୍ତନ, ସେବା, ସୁମିରଣ କାହିଁକି କରିବା? ତ ବନ୍ଧୁଗଣ, ଉତ୍ତର ମଧ୍ୟ ଶ୍ରୀକୃଷ୍ଣଙ୍କ ପଟରୁ ବହୁତ ସୁନ୍ଦର ଥିଲା। ଏକ ସରଳ ଉଦାହରଣ ମାଧ୍ୟମରେ ସେ ବୁଝେଇଛନ୍ତି। ଗୋଟିଏ ମା ବିଲେଇ ଯେତେବେଳେ ତା'ର ଛୋଟ ପିଲାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତା'ର ପାଟିରେ କାମୁଡ଼ି ନେଇଯାଏ, ସେତେବେଳେ ସେ ପିଲାଟିର କିଛି ବି କ୍ଷତି ହୋଇନଥାଏ, ବରଂ ଆହୁରି ବିଲେଇ ଛୁଆଟି ଖୁବ୍ ଖୁସି ହୁଏ। ହେଲେ ଯେତେବେଳେ ସେଇ ମା ବିଲେଇ ଗୋଟେ ମୂଷାର ଶିକାର କରେ, ସେତେବେଳେ ମୂଷାଟି ବହୁତ କମ୍ ସମୟ ଭିତରେ ଯନ୍ତ୍ରଣାର ସହ କଷ୍ଟ ପାଇ ମରିଯାଏ। ସେମ୍ ବିଲେଇ, ସେମ୍ ଦାନ୍ତ, ହେଲେ ଦୁଇଟା କଥା। ଠିକ୍ ସେମିତି ଯେଉଁ ବ୍ୟକ୍ତିମାନେ ସତ୍ସଙ୍ଗ କରନ୍ତି, ସେବା କରନ୍ତି ଆଉ ସବୁ ସମୟରେ ଏ ସୃଷ୍ଟିର ମାଲିକକୁ ମନେ ପକାନ୍ତି, ତେବେ ସେମାନଙ୍କର ମୃତ୍ୟୁ ପ୍ରଭୁଙ୍କ ଧାମରେ ହୋଇଥାଏ। ଆଉ ଯେଉଁମାନେ ସେବା, ସୁମିରଣ, ସତ୍ସଙ୍ଗଠୁ ଦୂରରେ ରହନ୍ତି, ସେମାନଙ୍କ ମୃତ୍ୟୁ 84 ଲକ୍ଷ ଯୋନି ଚକ୍ରରେ ବାନ୍ଧି ହୋଇ ସାରା ସମୟ ପାଇଁ ରହିଯାଏ, ଯେଉଁଠି କେବଳ ଦୁଶ୍ଚିନ୍ତା, ଦୁଃଖ, ପୀଡ଼ା, ଯନ୍ତ୍ରଣା, ଅସନ୍ତୁଷ୍ଟି ଏସବୁ ବାର ବାର ଭୋଗିବାକୁ ପଡ଼ିଥାଏ। ଆଉ ଏଇ ବାର୍ତ୍ତା ଅର୍ଜୁନ ପ୍ରଶ୍ନର କେବଳ ଉତ୍ତର ନଥିଲା, ଏହା ଉତ୍ତର ମାଧ୍ୟମରେ ମଣିଷ ଜନ୍ମ ପାଇଁ ଏକ ବିରାଟ ଆଶୀର୍ବାଦ ଥିଲା। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ରହୁଛି, ନମସ୍କାର।